ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଗୋଟିଏ ନୂତନ ଭିନ୍ନ ପ୍ରକୃତିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର, ବିଜ୍ଞ ଶ୍ରୋତା ଆଉ ଦର୍ଶକମାନଙ୍କୁ। ଆଜିର ବିଷୟ ବୋହୂ ଖୋଜା ଅଭିଯାନରେ ବାପା ମାଆଙ୍କ ଦୁର୍ଦ୍ଦଶା। ପୁତ୍ରମଣିଙ୍କ ବିବାହ, ଆପଣ ସେ ବିଷୟରେ ବହୁତ ଚିନ୍ତା କଲେ। ପୁତ୍ର ଜନ୍ମ କରିଛନ୍ତି। ଆପଣଙ୍କର ଯେଉଁମାନଙ୍କର କେବଳ ଝିଅ ଅଛନ୍ତି, ମନେ ରଖନ୍ତୁ ସେମାନେ ବହୁତ ଭାଗ୍ୟବାନ। କାରଣ ଝିଅଟି ଘରେ ଥିଲାବେଳେ 20-25 ବର୍ଷ ପର୍ଯ୍ୟନ୍ତ ବାପା ମାଆଙ୍କୁ ମାନିବ, ସବୁ ବୋଲା ଆକାରରେ ସାହାଯ୍ୟ କରିବ, କାମଦାମରେ ସାହାଯ୍ୟ କରିବ, ବୋଲା ଆକାର ଶୁଣିବ। ବିବାହ ହେଇଗଲା ପରେ ମଧ୍ୟ ମଲା ପର୍ଯ୍ୟନ୍ତ ବାପା ମାଆଙ୍କୁ ମାନୁଥିବ ଏବଂ ବାପା ମାଆଙ୍କ ଭଲ ମନ୍ଦ ବୁଝୁଥିବ, ଦରକାର ପଡ଼ିଲେ ଆସୁଥିବ, ରହୁଥିବ। କିନ୍ତୁ ଯଦି ଆପଣଙ୍କର ପୁଅଟି ଅଛି, ଆପଣ ନିଶ୍ଚୟ ତାକୁ ବାହା କରିବେ। ଆପଣ ଧରନ୍ତୁ ବୋହୂ ଖୋଜା ଅଭିଯାନରେ ବାହାରିବା ପାଇଁ ସ୍ଥିର କଲେ। ତା ପୂର୍ବରୁ ଆପଣ ଆପଣଙ୍କ ଜାତକକୁ ଦେଖାନ୍ତୁ କୌଣସି ଜ୍ୟୋତିଷକୁ ଯେ ଆପଣଙ୍କର ଶନି ଦଶା ପଡ଼ିନି ବା ବୃହସ୍ପତି ଚତୁର୍ଥରେ ନାହାନ୍ତି, ଏସବୁ ଜିନିଷ ହେଇନି, ତାହେଲେ ଆପଣଙ୍କ ପୁଅର ଜାତକ ନେଇକରି କୌଣସି ଜ୍ୟୋତିଷ ପାଖକୁ ଯାଆନ୍ତୁ। ଧରନ୍ତୁ ଜ୍ୟୋତିଷ ପାଖକୁ ଦେଖାଇଲା ପରେ ଆପଣଙ୍କର ପୁଅର ଆଉ ଯେଉଁ ପ୍ରସ୍ତାବ ଆସିଛି ସେ ଝିଅର ଜାତକରେ ଶତକଡ଼ା 70 ଆଉ 90ରୁ 90% ପର୍ଯ୍ୟନ୍ତ ମିଳିଗଲା। ଆପଣ ଖୁସି ହେଇଗଲେ। ଆପଣ ଝିଅର ବାପା ପାଖକୁ ଖବର ଦେଲେ ଯେ ମହାଭାଗ, ଆପଣଙ୍କ ରୂପବତୀ, ଗୁଣବତୀ, ରୋଜଗାରକ୍ଷମ, ଅତି ଫରୱାର୍ଡ଼ ଝିଅର ଜାତକ ଆମ ପୁତ୍ରମଣିଙ୍କ ସହିତ 90% ମିଳିଯାଇଛି। ରାଜଜୋଟକ ପଡ଼ିଛି ବୋଲି ଭାବନ୍ତୁ। ନାଗନାଡ଼ି ନାହିଁ, ବିଷମ ସପ୍ତକ ନାହିଁ, ଐରି ଷଡ଼ାଶକ ବି ନାହିଁ। ଏଣିକି ଆପଣ ପୁଅକୁ କେଉଁଦିନ ଦେଖିବାକୁ ଆସନ୍ତୁ, ଆମେ ବି ଯିବୁ ଆପଣଙ୍କ ଝିଅକୁ ଦେଖିବାକୁ। ଆପଣ ଗାଡ଼ି କଲେ, ଭଡ଼ା ଗାଡ଼ିରେ ଯାଆନ୍ତୁ କି ନିଜ ଗାଡ଼ିରେ ଯାଆନ୍ତୁ, ଝିଅ ଘରକୁ ଗଲେ ଝିଅକୁ ଦେଖିବାକୁ, ଆପ୍ୟାୟିତ ହେଇଗଲେ, ଝିଅ ବି ମନକୁ ପାଇଲା। ତାପରେ ପୁଅକୁ ଡାକିଲେ, ତା କର୍ମସ୍ଥଳୀରୁ ସେ ପଇସା ପତ୍ର ଖର୍ଚ୍ଚ କରି ଆସିଲା, ପୁଅ ବି ଦେଖିଲା, ପୁଅର ବି ମନକୁ ପାଇଲା। ତାପରେ ଆପଣ ନିର୍ବନ୍ଧ ଆଉ ବାହାଘର ଦିନ ଠିକ୍ କରିବାକୁ ବାକି ରହିଲା ଭାବି ଖୁସି ହେଇଗଲେ। ଏଣିକି ବୋହୂ ଆସିବ, ବୋହୂ ପରସା ଖାଇବେ। ଆପଣ ମହାମୂର୍ଖ, ମୋଟେ ଖୁସି ହୁଅନ୍ତୁ ନାହିଁ। କାହିଁକିନା ଏଇଠୁ ହିଁ ଆପଣଙ୍କର ଝିଅର ବାପା ମାଆଙ୍କ ଦ୍ୱାରା ଏବଂ ଝିଅ ଦ୍ୱାରା, ମାନେ ଯିଏ ବୋହୂ ହେବ ତା ଦ୍ୱାରା ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା ଆରମ୍ଭ ହେଲା। ଝିଅଙ୍କ ବାପା ମାଆ ମାନେ 3-4 ମାସ ପର୍ଯ୍ୟନ୍ତ କିଛି ଖବର ଦେବେ ନାହିଁ, ହଁ କହିବେନି କି ନାହିଁ କହିବେନି। ତାପରେ ଆପଣଙ୍କୁ ଯେଉଁ ଭାବୁଥିବେ ଯେ ବୋହୂ ଆସିବ, ସେ ସ୍ୱପ୍ନ ଆପଣଙ୍କର ଆସ୍ତେ ଆସ୍ତେ ଭାଙ୍ଗିଯିବ। କୁଆଡ଼େ ଯିବେ ତାପରେ? ମାଟ୍ରିମୋନିଆକୁ ଯିବେ। ମାଟ୍ରିମୋନିଆଲ ସଂସ୍ଥାକୁ ଗଲେ ସେଠି ଯେ ଜଣେ କହୁଥିଲେ, ମୁଁ ତ ଜାଣିନି, ମୁଁ ଯାଇନି କେବେ, ଯେ ସେଠାରେ ଯେଉଁ ରିଜେକ୍ଟେଡ଼ ମାଲ ସବୁ ଥିବେ, ଗୋଦାମ ରଦି ମାଲ ଯାହାକୁ କୁହନ୍ତି, 32, 33, 35ରୁ ଅଧିକା ହେଇଯାଇଥିବ। ଯଦି ବା କିଏ 30 ଭିତରେ ଥିବେ, ତାଙ୍କର 4-5ଟା ପ୍ରସ୍ତାବ ପ୍ରତି ଝିଅଙ୍କ ପାଖରେ ଥିବ। ତେଣୁ ମାଟ୍ରିମୋନିଆଲ କେନ୍ଦ୍ରରେ ଆପଣ 500, 1000 କି 2000, 5000 ଖର୍ଚ୍ଚ କରିସାରିଲା ପରେ ମଧ୍ୟ ଆପଣ ଯେ ବୋହୂ ଠିକ୍ କରିପାରିବେ ଏହାର କିଛି ଗ୍ୟାରେଣ୍ଟି ନାହିଁ। ତାପରେ କ'ଣ କରିବେ? ମଧ୍ୟସ୍ଥିକି ଡକେଇବେ। ସିଏ ତା ପକେଟରୁ ଗୁଡ଼ାଏ ଜାତକ ଡାକି କାଢ଼ିକିରି ମେଳାମେଳି କରିବ। ପ୍ରତିଥର ନୂଆ ନୂଆ ଝିଅକୁ ଆଣି ଦେଖେଇବ, ଝିଅର ଫଟୋ ଜାତକ ଦେଖେଇବ। ପ୍ରତିଥର କିଛି ପଇସା ବି ନେବ ବାଟ ଖର୍ଚ୍ଚ ପାଇଁ। ଆପଣ ଯେତେବେଳେ ମନ ବୋଧ ହେଇଯିବ ଯେ ମଧ୍ୟସ୍ଥି ଦ୍ୱାରା କାମ ନୁହେଁ, ତାପରେ ଆପଣ କ'ଣ କରିବେ? ଆଉ ତ କୁଆଡ଼େ ଯିବେ ନାହିଁ, ମନ ଦୁଃଖ କରିବେ। ସାହି ପଡ଼ିଶା ଆଉ ଆପଣଙ୍କ ସହକର୍ମୀ ଯେଉଁମାନେ ଅଫିସରେ, ସେମାନେ କହିବେ ଇଏ ଲୋକଟା ଅତିଶୟ ମାତ୍ରାରେ ଚୋପା ଛଡ଼ା, କାଙ୍ଗାଳିଆ, ଯୌତୁକ ବୋଧେ ଡିମାଣ୍ଡ କରୁଛି। ନହେଲେ ଏତେ ସୁନ୍ଦର ପୁଅ, ଭଲ ଚାକିରି କରିଛି, ତା ପାଇଁ ବୋହୂ କାହିଁ ଠିକ୍ ହେଇପାରୁନି? ଅସଲ କାରଣ କିନ୍ତୁ ଅଲଗା। ଏବେ ଝିଅମାନେ ଆଉ ବାପା ମାଆଙ୍କ ଉପରେ ବୋଝ ହୋଇ ରହିନାହାନ୍ତି। ଉଚ୍ଚ ଶିକ୍ଷା ପାଇଛନ୍ତି, ରୋଜଗାରକ୍ଷମ ହୋଇଛନ୍ତି ଏବଂ ମାସକୁ ମାସ 10-20 ହଜାର ଟଙ୍କା ବାପା ମାଆଙ୍କ ପାଖକୁ ପଠାଇ ଦେଉଛନ୍ତି। ସେସବୁ ଟଙ୍କା ପାଇ ଆଉ ଝିଅ ଯେଉଁଠି ଚାକିରି କରିଛି ସେ କମ୍ପାନୀର ଗଞ୍ଜି ଆଉ ଗିଫ୍ଟେଡ଼ ଘଣ୍ଟା ତାକୁ ସବୁ ପାଇ ଝିଅର ବାପା ମା' ମାନେ ଭାବୁଛନ୍ତି ଯେ ସ୍ୱର୍ଗ ଆଉ ଦିଆକୁଳୁ। ଝିଅମାନେ ବି 23-24 ବର୍ଷ ବୟସକୁ ବିବାହ ବୟସ ବୋଲି ଭାବୁନାହାନ୍ତି। ଅଧିକାଂଶ ଝିଅ ସେଇ କମ୍ପାନୀର ରୋଜଗାରିଆ ପୁଅମାନଙ୍କୁ ଦେଖି ବା ଅନ୍ୟ କମ୍ପାନୀର ପୁଅମାନଙ୍କ ସହିତ ସମ୍ପର୍କ ରଖି ଏକାଠି ଲଞ୍ଚ ଖାଉଛନ୍ତି, ସିନେମା ଯାଉଛନ୍ତି, ପାର୍କ ଯାଉଛନ୍ତି ଏବଂ ସେ ଉଭୟ ପ୍ରେମୀ ଯୁଗଳଙ୍କ ଖର୍ଚ୍ଚଟା ଆପଣଙ୍କ ପୁଅ ବହନ କରୁଛି। ତେଣୁ ମିଳାମିଶା ଗୋଟେ ଗୋଟେ ଜାଗାରେ ଆଗେଇ ଯାଉଛି, ଏତେ ଆଗେଇ ଯାଉଛି ଯେ ବିବାହ ପରର କାମ ବିବାହ ପୂର୍ବରୁ ସରିଯାଉଛି, ଥରେ ନୁହଁ ବାରମ୍ବାର। ଆଉ ଯଦି ବିବାହ ପାଇଁ ତାହେଲେ ଆପଣ ଏତେ ତରତର କାହିଁ ହେଉଛନ୍ତି? ଯଦି ଝିଅ ଖୋଦ ନିଜେ ବାହା ହେବାକୁ ବର୍ତ୍ତମାନ ରାଜି ନୁହଁ ଏବଂ ତା ବାପା ମା' ବି ଜଲ୍ଦି ଚାହୁଁନାହାନ୍ତି, ମାସକୁ ମାସ ପଇସା ଆସୁଛି, ତାହେଲେ ପୁଅର ବାପା ମା' ମାନେ ଜଲ୍ଦି କେଉଁଠୁ ବୋହୂଟେ ପାଇବେ? ଦେଖନ୍ତୁ, ଝିଅର ମା' ବାପାମାନେ ପ୍ରସ୍ତାବ ଆସିବାକୁ ମନା କରୁନାହାନ୍ତି, ଜାତକ ମିଳେଇବାକୁ ବି ମନା କରୁନାହାନ୍ତି, ଦେଖଣ ଚାହାଣକୁ ବି ମନା କରୁନାହାନ୍ତି, ବିବାହ ପାଇଁ ରାଜି ନାହାନ୍ତି ବୋଲି ମଧ୍ୟ କହୁନାହାନ୍ତି, କିନ୍ତୁ କୌଣସି ନା କୌଣସି ଆଳରେ ସେ ପ୍ରସ୍ତାବଟାକୁ ଷ୍ଟେ କରିଦେଇ ରଖିଦେଇ ପାଖରେ ଅନ୍ୟ ପ୍ରସ୍ତାବ ଦେଖୁଛନ୍ତି। କେତେକ ଜାଗାରେ ଝିଅ ବି ଜିନ୍ ପ୍ୟାଣ୍ଟ ପିନ୍ଧି ଗଞ୍ଜି ଫଞ୍ଜି ପିନ୍ଧି ଆସି ବସୁଛି। ଯେତେବେଳେ ବୋହୂକୁ ଦେଖିବାକୁ ଆମେ ଯାଉଛୁ, ସିଏ ଓଲଟା ପଚାରୁଛି। ଆଗେ ପୁଅମାନେ ପଚାରୁଥିଲେ, ଏବେ ଝିଅମାନେ ପଚାରୁଛନ୍ତି କ'ଣ ପଢ଼ିଛନ୍ତି? MCA ପଢ଼ିଛନ୍ତି। କାହିଁ ଇଞ୍ଜିନିୟରିଂ ପଢ଼ିଲେନି? ଯଦି ଇଞ୍ଜିନିୟରିଂ ପଢ଼ିଛନ୍ତି ତାଙ୍କୁ ପଚାରୁଛନ୍ତି ଆପଣ MBA କରିନା କଲେଣି, ଖାଲି ଇଞ୍ଜିନିୟରିଂ କରି ବସିଗଲେ କାହିଁକି? ତେଣୁ ଏଇସବୁ ଝିଅ ପୁଅମାନଙ୍କୁ ଇଣ୍ଟରଭ୍ୟୁ କରୁଛନ୍ତି, ପୁଅ ଆଉ ଝିଅଙ୍କୁ ଇଣ୍ଟରଭ୍ୟୁ କରୁନାହାନ୍ତି। ତେଣୁ ଝିଅ ଲୋଭରେ ଝିଅ ମାନେ କେତେକ ଝିଅ ପ୍ରସ୍ତାବ ଯେତେବେଳେ ତାଙ୍କ ପାଖକୁ ମନକୁ ପାଉଛି, ସେ ବାପା ମାଆମାନଙ୍କୁ ଖବର ଦେଉଛନ୍ତି, ଏ ପ୍ରସ୍ତାବଟା ଭଲ ଅଛି, ଥାଉ, ତୁମେ ଅନ୍ୟ ପ୍ରସ୍ତାବ ଦେଖୁଥାଅ। ସମୟ ଗଡ଼ି ଯାଉଛି, ଝିଅମାନଙ୍କ ବୟସ ବଢ଼ୁଛି, ପୁଅମାନଙ୍କ ବୟସ ବି ବଢ଼ୁଛି। ଯେଉଁମାନେ ବି 30 ବର୍ଷ ଭିତରେ ଅଛନ୍ତି ସେମାନେ ଆଉ ମାଟ୍ରିମୋନିଆଲ ସେଣ୍ଟର ଯାଉନାହାନ୍ତି, ତାଙ୍କର ସବୁ ପ୍ରେମିକ ଅଛନ୍ତି। ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ଝିଅମାନେ ଯେଉଁମାନେ ଅତିକ୍ରାନ୍ତ ବୟସ ହେଇଗଲା ପରେ ପୁଣି ଖୋଜୁଛନ୍ତି ବାହା ହେବାକୁ, ସିଏ ଆଉ ବାହା ହେଇପାରୁନାହାନ୍ତି। କାରଣ ତାକୁ ଯେତେବେଳେ 36-37, ସେ ଆଉ 40-42 ଭଳିଆ ପୁଅ କେଉଁଠୁ ପାଇବ? ସେଇ 36-37 ବାଲା ପୁଅ କେଉଁଠୁ ପାଇବ? ଯଦି ଧରନ୍ତୁ ପାଇଗଲା ଏବଂ ଆପଣ ସେଇଭଳି ବୟସ୍କା ଝିଅଟିଏ ବୋହୂ କରିକି ଆଣିଲେ, ଯିଏ 5 ଜଣ ଲୋକଙ୍କ ସହିତ ମିଶିକିରି ବାର ଆଡ଼େ ବୁଲିଛି, ଶିକ୍ଷିତ ନା ଶିକ୍ଷିତ, ରୋଜଗାରକ୍ଷମ, ବାପା ମାଆଙ୍କୁ ହାତରେ ରଖିଛି, ଝିଅ କଥାରେ ବାପା ମାଆ ମାନେ ଅଛନ୍ତି, ସେ ଝିଅ ଯିଏ 4-5 ଜଣ ସାଙ୍ଗରେ ମିଶିଲା ପରେ ଆସିଛି, ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ବହୁତ ଆଗେଇ ଯାଇଛି ବି, ସିଏ ଆପଣଙ୍କ ବୋହୂ ହେଇ ଆସିଲେ ଆପଣଙ୍କୁ ମାନିବ? ଶାଶୁ ଶ୍ୱଶୁର ହିସାବରେ ମାନିବ ତ? ଭାବନ୍ତୁ ଟିକେ। ତେଣୁ ବୋହୂ ଖୋଜି ଖୋଜି ଆପଣ ବେଳେବେଳେ କ'ଣ ହୁଏ ନା, ପୁଅ ଯେତେବେଳେ ଯିଏ ଜନ୍ମ କରିଛି ସେ ଭାବେ ମୁଁ ତ ପୁଅ ଜନ୍ମ କରିଛି, ତେଣୁ ମୁଁ ବୋହୂ ଖୋଜିବି, ମୋର ମନ ମୁତାବକ ବୋହୂଟା ଖୋଜିବି। ତା'ର ଭାଇ ଗୋଟେ ଥିବ, ସେ ଝିଅର ଭାଇ ଗୋଟେ ନିଶ୍ଚୟ ଥିବ ନିହାତି, ତାଙ୍କ ଘର ନିଶ୍ଚୟ ଠେଲାବାଲା ଘର ହେଇଥିବ, ବାପା ମାଆ ମାନେ ଭଲ ଚାକିରିରେ ଥିବେ କି ଭଲ ରୋଜଗାର ଥିବେ, ତାଙ୍କର ପ୍ରତିଷ୍ଠା ଭଲ ଥିବ, ପୁଅ ବି ଭଲ ଚାକିରି କରିଥିବ। ଏ ସବୁ ଭଲ ଖୋଜିଲା ବେଳକୁ ବୋହୂ ଓଲଟା ପ୍ରସ୍ତାବକୁ ସ୍ଥଗିତ ରଖି ଅନ୍ୟ ପ୍ରସ୍ତାବରେ ଦେଖିବାରେ ଲାଗିଗଲେଣି। ତେଣୁ ପୁଅର ବାପା ବୋହୂ ଖୋଜିବା ବେଳେ ଆରମ୍ଭରୁ ଅନେକ ସର୍ତ୍ତ ରଖିବା ମୂର୍ଖାମି ଏବଂ ନିଜେ ଖୋଜିବାକୁ ଯିବା ମଧ୍ୟ ମୂର୍ଖାମି। କାରଣ ଝିଅ ପ୍ରାୟ ଝିଅମାନେ ତାଙ୍କ କାହାକୁ ବାହା ହେବେ ଠିକ୍ କରିସାରିଲେଣି। ଆଉ ସବୁଠୁ ବଡ଼ କଥା ହେଲା ଯେ ଅନେକ ଝିଅର ବାପା ମାଆ ମାନେ ଯେଉଁମାନେ ଜାଣିଛନ୍ତି ଯେ ଝିଅର କିଛି ଡିଫେକ୍ଟ ଅଛି, କିଛି ଅସୁବିଧା ଅଛି, ମାନେ ତା'ର ରେଗୁଲାର ପିରିୟଡ଼ ହେଉନି ବା ତା'ର ନିଶ ଦାଢ଼ି ଉଠୁଛି ବା ତା'ର ପିଲା ହେବ ନାହିଁ, ଏସବୁ ଜାଗାରେ ମଧ୍ୟ ଝିଅର ବାପା ମାଆ ମାନେ ସବୁ ଜାଣିକି କିଛି ନ ଜଣେଇକିରି ଜଣଙ୍କ ବେକରେ ଓହଳି ଦେଉଛନ୍ତି। କାରଣ କ'ଣ ନା ସିଏ ମନମାଳିନ୍ୟ ହେଲା ବୋଲି କହିକିରି ପଳେଇ ଆସିବ, ତାପରେ କେସ୍ ହେବ। କେସ୍ ହେଲେ ଗୋଟେ ନା କିଛି ନା କିଛି ସେଟଲମେଣ୍ଟ ହେବ, ଇଏ ମାସକୁ ମାସ 20,000 ଟଙ୍କା ଲେଖାଁ ଦେବ ବା ତା ଦରମାର 30% ଦେବ ଏବଂ ସେ ଦେଇ ଚାଲିବ। ଯଦି ସେ ମାସକୁ ମାସ ଦେବାକୁ ନ ଚାହୁଁଛି, ତାହେଲେ 15-20 ଲକ୍ଷ କି 30 ଲକ୍ଷ ଏକାଥରକେ ଦେଇଦେଉ। ସେଇ ପଇସାଟା ଆଣିକିରି ଏଇ ଡିଫେକ୍ଟ ଥିବା ଝିଅଟି ତାର ବ୍ୟବସାୟରେ ଲଗେଇକିରି ଏଷ୍ଟାବ୍ଲିଶଡ ହେଇଯିବ ବା ଆଉ କାହା ସହିତ ରହିଯିବ। ତେଣୁ ସଂସାରଟା ବର୍ତ୍ତମାନ ଯେତେବେଳେ ଏ ଆଡ଼କୁ ଗତି କରୁଛି, ବର୍ତ୍ତମାନ ସରକାର କହିଲେଣି ବିଧାନସଭାରେ, ଲୋକସଭାରେ ସବୁଠି 33% ସଂରକ୍ଷଣ ରଖିବ ଝିଅମାନଙ୍କ ପାଇଁ। ମାନେ ଝିଅମାନେ ନେତା ବି ହେବେ। ହେଉଥିଲେ ନେତା, ସଂଖ୍ୟା କମ୍ ଥିଲା। ଏବେ ବହୁତ ନେତା ମିଳିଯିବେ ଝିଅ। ତେଣୁ ନେତା ଯିଏ ହେବ, ତାର ଆଉ ବୟସ କଥା କିଛି ଦେଖାଯିବନି। କାହିଁକିନା ଆପଣ ଜାଣିଛନ୍ତି, ନେତାର ରିଟାୟାରମେଣ୍ଟ ନାହିଁ। ନେତା କେବେ ରିଟାୟାର କରେନି। ସେ ଚାଲି ପାରୁନଥାଉ, ତାକୁ ଶୁଭୁ ନଥାଉ, ଭଲ ଦେଖାଯାଉନଥାଉ, ଯାହା ବି ହେଉ, ସେ ଯଦି ଟିକଟ ପାଇଲା ଏବଂ ଭୋଟ ପାଇଲା ଲୋକଙ୍କଠୁ, ପୁଣି ଶାସନ କାର୍ଯ୍ୟରେ ବସିବ, ସେ ଆମକୁ ଶାସନ କରିବ। ତେଣୁ ଝିଅମାନେ ବର୍ତ୍ତମାନ ଏଇ ଯେଉଁ ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ଏକ ତୃତୀୟାଂଶ ଜାଗା ଦଖଲ ହେବାକୁ ଯାଉଛି ଝିଅମାନଙ୍କ ଦ୍ୱାରା, ୟା ପରେ ଅବସ୍ଥା ହେବ କ'ଣ? ଆଗରୁ ତ ଆମର 495 କ ଏ ଆଇନ ଅଛି ଯେ ଝିଅଟେ ସାଙ୍ଗେ ସାଙ୍ଗେ ଯାଇକରି ମାଜିଷ୍ଟ୍ରେଟକୁ କହିବ, ପୋଲିସ କି ଥାନାରେ ଯିବ। ଥାନାବାଲା ନ ଶୁଣିଲେ ମାଜିଷ୍ଟ୍ରେଟ୍ ପାଖକୁ ଯିବ, ନହେଲେ କୋର୍ଟକୁ ଯିବ। ଯାଇ କହିଦେଲେ ସାଙ୍ଗେ ସାଙ୍ଗେ ଆପଣ, ଆପଣଙ୍କ ବନ୍ଧୁବାନ୍ଧବ ସମସ୍ତେ ଆରେଷ୍ଟ ହେଇଯିବେ। ସୁପ୍ରିମକୋର୍ଟ ଯେତେ କହୁଛି ଯେ ତୁମେ ଇନଭେଷ୍ଟିଗେଟ୍ କର, ତାପରେ ଆରେଷ୍ଟ କର, ଇଏ ପୋଲିସ କେହି ଶୁଣିବାକୁ ନାରାଜ। କାରଣ ଆଙ୍କର ପଇସା ଦରକାର ନା। ତେଣୁ ଏ ଯେଉଁ ପଟୁ ପଇସା ପାଇବେ, ତା କଥା ଅନୁସାରେ କାମ କରିବେ। ଆପଣ ଯଦି 5-10 ହଜାର, 15 ହଜାର ଦେଇଛନ୍ତି, ସେ କିଛି କାମ କରିବନି। 50 ହଜାର, 60 ହଜାର ଯିଏ ଦେବ, ସେ ତାଙ୍କ କଥା ଅନୁସାରେ କାମ କରିବେ। ତେଣୁ ଏଇ ଯେଉଁ ବର୍ତ୍ତମାନ ଗତି ଚାଲିଛି, ବର୍ତ୍ତମାନ ସରକାର ଚାହୁଁଛନ୍ତି ଏବଂ ଝିଅର ବାପା ମା' ମାନେ ବି ଚାହୁଁଛନ୍ତି ଯେ ବିବାହଟା ଉଠିଯାଉ, ଜାତି ଗୋତ୍ରକ ପ୍ରଥା ବି ଉଠିଯାଉ, ଝିଅମାନେ ନେତା ହେଇଯାଆନ୍ତୁ ଏବଂ ଝିଅମାନେ ଘରେ ବାହାରେ ସବୁଠେଇଁ ରୁଲ୍ କରନ୍ତୁ, ଶାସନ କରନ୍ତୁ। ଏଇ ଯେଉଁ ଟେଣ୍ଡେନ୍ସି ବର୍ତ୍ତମାନ ଚାଲିଲା, ଏଇଥିରେ ଆପଣ ଯେଉଁ ବୋହୂ ଖୋଜା ଅଭିଯାନରେ ବାହାରୁଛନ୍ତି, ଆପଣଙ୍କର କେବଳ ଶିଶୁପାଳ ହେବା ବି ସାର ହେବ। କାହିଁକିନା ପୁଅ ଜନ୍ମ କରି ଯେଉଁ ମିଠା ବାଣ୍ଟିଥିଲେ, ଝିଅ ପାଇଁ ବାଣ୍ଟି ନଥିଲେ। ଯେଉଁ ଏକୋଇଶିଆ କରିଥିଲେ, ଝିଅ ପାଇଁ କରିନଥିଲେ। ଯେଉଁ ତା'ର ଜନ୍ମଦିନ ପମ୍ପ ଆଣ୍ଡ ସ୍ପ୍ଲେଣ୍ଡରରେ ବହୁତ ଆଡ଼ମ୍ବ ଆକାର କରିଥିଲେ, ଝିଅ ପାଇଁ କରିନଥିଲେ। ସେ ଝିଅ ଆପଣଙ୍କୁ ସାହାଯ୍ୟ କରିପାରେ, କିନ୍ତୁ ପୁଅ ବାହା ତ ହେବ ନାହିଁ। ଯଦି ସେ କାହାକୁ ଠିକ୍ କରି ନପାରିଲା ତା ମନେ ମନେ, ସେ ଅବିବାହିତ ରହିଯିବ। ଏମିତି ଅନେକ ପୁଅ ରହିଗଲେଣି, କାରଣ ସେ ଝିଅ ଠିକ୍ କରିପାରିନାହାନ୍ତି। ଆଉ ଯେଉଁ ଝିଅମାନେ ଠିକ୍ କରିକିରି ପୁଅକୁ ସାଙ୍ଗରେ ନେଉଛନ୍ତି, ସିଏ ଯଦି ଅଲଗା ରହିକିରି ସ୍ୱାମୀଟିକି ନିଜର ଅଧୀନରେ ରଖିବେ ଏବଂ ସ୍ୱାମୀଟି ରହିବ, ତାହେଲେ ସେ ଚଳିବେ। ଯଦି ସ୍ୱାମୀ କିଛି ହେଗଣାମି ବାହାର କଲା କି ଟିକେ ମାମଲତକାର ଦେଖିବାକୁ ଚେଷ୍ଟା କଲା, ଘରର ସ୍ୱାମୀ ତ ବେଳେବେଳେ ପାଟିରୁ କଥା ବାହାରି ପଡ଼ିବ, ସେଇଠି ସାଙ୍ଗେ ସାଙ୍ଗେ ଡାଇଭର୍ସ ଫାଇଲ୍ ହେବ, ଫ୍ୟାମିଲି କୋର୍ଟକୁ କେସ୍ ଯିବ, ତାପରେ କୋର୍ଟକୁ ଯିବ, ବଡ଼ କୋର୍ଟକୁ ଯିବ। ଏମିତି ହେଇକିରି ସଭା ଶେଷକୁ ଆପଣଙ୍କ ଦରମାର ସିଂହଭାଗ ତାକୁ ଦେବେ, ରହିବ। ଯଦି ପିଲାପିଲି ହେଇଛନ୍ତି, ତାହେଲେ ତ ଆହୁରି ଅସୁବିଧା, ଆହୁରି ଅଧିକ ଡିମାଣ୍ଡ କରିବେ ଏବଂ ସେ ରହିବ। କୋର୍ଟ ବି ନିୟମ କରିଛି ଯେ ଛୁଆ ଯେପର୍ଯ୍ୟନ୍ତ ସାବାଳକ ନ ହୋଇଛନ୍ତି, ସେ ମା' ପାଖରେ ରହିବେ। ତେଣୁ ତୁମେ ଖାଲି ମାଆକୁ ଯେ ପଇସା ଦେବ ସେ କଥା ନୁହଁ, ପିଲାଙ୍କ ପଢ଼ିବା ପତ୍ର ଆରମ୍ଭ କରି ଚଳିବା ପାଇଁ ସବୁ ପଇସା ତୁମେ ଦେବ। ତେଣୁ ଅସୁବିଧାଟା ରହିଲା ଆପଣ ପୁଅକୁ ବାହା କରିବାରେ। ବାହା ତ କରିବେ ନା, ପୁଅ ତ ବାହା ହେବ। ଆପଣ ନ କଲେ ସେ ମନକୁ ମନ ବାହା ହେଇଯିବ। ତେଣୁ ଆମର ଗୋଟେ କଥା ଅଛି ଯେ ଯେଉଁମାନେ ମନକୁ ମନ, ଯେଉଁମାନେ ଆପଣ ଯାଉଛନ୍ତି ବାଟରେ, ଯଦି ବାଇଚାନ୍ସ ସାପ ଉପରେ ଗୋଡ଼ ପଡ଼ିଗଲା, ତାହେଲେ ସେ କ'ଣ ହେବ ଆପଣ ଜାଣିଛନ୍ତି। ସେଇଟା ହେଉଛି ଆରେଞ୍ଜড ମ୍ୟାରେଜ୍। ଆଉ ଆପଣ ଯାଉଛନ୍ତି ବାଟରେ, ଗୋଟେ ନାଗ ସାପ ଯାଉଛି, ଆପଣ ତାକୁ ଆଣି ବେକରେ ଗୁଡ଼େଇକିରି କହିଲେ, "ଚୁମା ଦେ, ଚୁମା ଦେ" କହିଲେ, ଏଇଟା ହେଉଛି ଲଭ୍ ମ୍ୟାରେଜ୍। ତେଣୁ ଯେଉଁ ମ୍ୟାରେଜ୍ କରନ୍ତୁ, ଆପଣ ଭୋଗିବେ ହିଁ ଭୋଗିବେ। ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ବୁଦ୍ଧଙ୍କ ଭକ୍ତ ହେଇଯିବେ, ପୁରା ଚୁପ୍ ରହିବେ, କେଉଁଥିରେ କିଛି ମୁଣ୍ଡ ପୁରେଇବେ ନାହିଁ, ସବୁଥିରେ ହଁ ମାରିବେ, ଯାହା ପଇସା କରିବେ ସବୁ ଧରେଇ ଦେବେ, ଶାଶୁ ଶ୍ୱଶୁରଙ୍କ କଥା ଶୁଣିବେ, ତାହେଲେ ଆପଣ ବର ହିସାବରେ, ସ୍ୱାମୀ ହିସାବରେ ଭଲରେ ରହିବେ, ବାପା ମାଆଙ୍କୁ ପଚାରନ୍ତୁ ନ ପଚାରନ୍ତୁ। ତେଣୁ ଏଇ ଯେଉଁ କଳି ଯୁଗର, କଳି ଯୁଗ ସମ୍ରାଟ ହେଉଛନ୍ତି କଳି, ଏ ଯୁଗରେ ଏଇ ଯେଉଁ ଟେଣ୍ଡେନ୍ସିଟି ଆରମ୍ଭ ହୋଇଛି, ଏଇଥିରେ ଆପଣ ଏ ବୋହୂ ଖୋଜା ଅଭିଯାନକୁ କେବେ ଆରମ୍ଭ କରନ୍ତୁ ନାହିଁ। ସେଥିରୁ ଓହରି ଆସନ୍ତୁ ଏବଂ ବୋହୂ କୁହନ୍ତୁ ଯେ ତୁ ତୋର ଠିକ୍ କର, ବାହାଘର ଦାୟିତ୍ୱ ଆମେ ବୁଝିବୁ। କାହିଁକିନା ସେ ପଇସା ଦେବ ବାହା ହେବାକୁ, ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ତେଣୁ ବୋହୂ ଖୋଜା ଅଭିଯାନରେ ଅଧିକାଂଶ ପୁଅର ବାପା ମା' ଯେହେତୁ ଶିଶୁପାଳ ହେଇ ଫେରୁଛନ୍ତି ଅନେକ ସମୟରେ, ସେଇଥିପାଇଁ କି ଆରମ୍ଭରୁ ମୁଁ କହିଲି ଯେ ଯେଉଁମାନଙ୍କର ପୁଅ ନାହାନ୍ତି, କେବଳ ଝିଅ, ସେମାନେ ମହାଭାଗ୍ୟବାନ, କାରଣ ତାଙ୍କୁ ବୋହୂ ଖୋଜିବାକୁ ପଡ଼ୁନାହିଁ। ଅଧ୍ୟାୟଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର।